kita semua di rumah tadi. Tuh apa deh? Kopi udah semua bol. Boy mana ya? Bol itu dah. Gimana ibu harinya mah? Terakhir boleh bilang jadi penipara. Kau sadar dari mana suara. Mana mora lati gati dana lati maru tibi kone koi moni
ଶୁଣିଛି ଏକାମ୍ରମାନେ ଛୋଟିନା ନା ପକ୍ଷୀ ଆଜ୍ଞା ଯିବି ସେ କାନରେ ମାରିଦେମୁ ଯେଉଁମାନେ ମୁଳି ଋଷି ନକାରନ୍ତି ବସି ସେବନ ଦୁର୍ଜିକି ବିଭୂତି କରି ତା ଛଡ଼ା ଅନ୍ୟମାନେ ଯାଅ ଅନ୍ୟମାନେ ନାହିଁ ମୋ କାର୍ଯ୍ୟ ଆଜ୍ଞା ଯିବି ସେ କାନରେ ମାରିଦେମୁ ନାନା ପକ୍ଷୀ ମାରେ ପକ୍ଷୀକୁ ସର୍ବଗତେ ହରେବୁ ପ୍ରାଣ